ବିଦ୍ୟାଭାରତୀଙ୍କ ଯୋଜନାନୁସାରେ ଆମ ପ୍ରାନ୍ତ ସମିତିଙ୍କର ନାମ କ'ଣ? ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମ ପ୍ରାନ୍ତଟିକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? 9ଟି। ସାଂଗଠନିକ କାର୍ଯ୍ୟ ପାଇଁ ଓଡ଼ିଶାକୁ କେତୋଟି ବିଭାଗରେ ବିଭକ୍ତ କରାଯାଇଛି? 22ଟି। ଶିକ୍ଷା ବିକାଶ ସମିତି ଓଡ଼ିଶାର ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମାନ ତାରକ ଦାସ ସରକାର। ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଶ୍ରୀମାନ ପ୍ରସନ୍ନ କୁମାର ବିଶ୍ୱାଳ। ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ କାର୍ଯ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାନୁସାରେ ଶିଶୁମାନଙ୍କ ପାଇଁ ହେଉଥିବା ଗଣିତ ବିଷୟର ବିଶେଷ ପରୀକ୍ଷାର ନାମ କ'ଣ? ଶ୍ରୀ ଭାରତୀ କୃଷ୍ଣ ଗଣିତ ପ୍ରତିଭା। ପ୍ରାଦେଶିକ ମେଧା ପରୀକ୍ଷା କେଉଁ କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ? ତୃତୀୟ, ପଞ୍ଚମ, ସପ୍ତମ ଏବଂ ନବମ ଶ୍ରେଣୀ ପାଇଁ। ଶ୍ରୀ ଭାରତୀ କୃଷ୍ଣ କିଏ? ବୈଦିକ ଗଣିତର ଜନକ। ଆମ ଶିକ୍ଷାରେ ପ୍ରଚଳିତ ଆଧାରଭୂତ ବିଷୟ ଗୁଡ଼ିକ କ'ଣ? ଶାରୀରିକ, ଯୋଗ, ସଙ୍ଗୀତ, ସଂସ୍କୃତ, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା। ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଶିକ୍ଷା ସୃଜନୀ ଓ ଶିଶୁ ବାଟିକା ପତ୍ରିକା। ଆହୁରି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।